ଏଚ୍ଏମ୍ପିଭି ଭାଇରସରୁ ବର୍ତ୍ତିବା ପାଇଁ ଏସବୁ ହେଉଛି ସହଜ ଉପାୟ। ତୁରନ୍ତ ଆପଣାଇଲେ ଏହି ମାରାତ୍ମକ ରୋଗରୁ ରକ୍ଷା ପାଇପାରିବେ। ଭାରତରେ ଚିହ୍ନଟ ହେଲା ଏଚ୍ଏମ୍ପିଭି। ବେଙ୍ଗାଲୁରୁରେ ଦୁଇ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 8 ମାସ ଆଉ ଜଣେ 3 ମାସର ଶିଶୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ନିୟମିତ ଚେକିଂ ସମୟରେ ସେମାନେ ସଂକ୍ରମିତ ଥିବା ବାବଦରେ ଜଣାପଡ଼ିଥିଲା। ଉଭୟ ଶ୍ୱାସଜନିତ ସମସ୍ୟାର ଶିକାର ହୋଇଥିଲେ। ସଂକ୍ରମିତ ଶିଶୁଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ବେଙ୍ଗାଲୁରୁର ଏକ ଘରୋଇ ଡାକ୍ତରଖାନାରେ ଶିଶୁଙ୍କ ଚିକିତ୍ସା ବୋଲି ସୂଚନା ମିଳିଛି। ସେପଟେ ମହାରାଷ୍ଟ୍ର ଏନେଇ ଆଲର୍ଟ ଜାରି କରାଯାଇଛି। କରୋନା ମହାମାରୀ ପରେ ଏହି ଭାଇରସକୁ ନେଇ ଲୋକମାନେ ଚିନ୍ତା ପ୍ରକାଶ କରିବା ଆରମ୍ଭ କଲେଣି। ଏହି ରୋଗ ସାମାନ୍ୟ ଲକ୍ଷଣ ଦେଖାଯାଉଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। କିନ୍ତୁ ଲୋକଙ୍କ ମଧ୍ୟରେ ଏକ ଭୟ ଅଛି ଯେ ଏହା ଏହାର ରୂପ ବଦଳାଇ କରୋନା ପରି ମାରାତ୍ମକ ହୋଇପାରେ। ତେଣୁ ଜଣେ ନିଜକୁ ଭାଇରସଠୁ କିପରି ସୁରକ୍ଷିତ ରଖିପାରିବ? ଏଚ୍ଏମ୍ପିଭି ଭାଇରସରୁ ବର୍ତ୍ତିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏହାର ଲକ୍ଷଣ ବାବଦରେ ଜାଣିବାକୁ ପଡ଼ିବ। କୌଣସି ରୋଗର ଲକ୍ଷଣ ଜାଣିବା ପରେ ଏହାରୁ ମାତ୍ ଦେବାକୁ ସହଜ ହୋଇଥାଏ। ଏସବୁ ହେଉଛି ଏଚ୍ଏମ୍ପିଭି ଭାଇରସର ପ୍ରାରମ୍ଭିକ ଲକ୍ଷଣ। ଏଚ୍ଏମ୍ପିଭିରୁ ସୁରକ୍ଷିତ ରହିବା ପାଇଁ ସ୍ୱଚ୍ଛତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଏହି ଜୀବାଣୁ ସଂକ୍ରମିତ ବ୍ୟକ୍ତି କାଶ, ଛିଙ୍କିବା କିମ୍ବା କଥାବାର୍ତ୍ତା ହୁଏ, ସେତେବେଳେ ଏହା ବ୍ୟାପିପାରେ। ଆପଣଙ୍କ ମୁହଁକୁ, ବିଶେଷ କରି ଆଖି, ନାକ ଓ ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଭୂତାଣୁ ଆପଣଙ୍କ ଶରୀରକୁ ପ୍ରବେଶ କରିପାରେ। ଯଦି ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି କିମ୍ବା କାଶ, ଗଳା ଯନ୍ତ୍ରଣା କିମ୍ବା ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି, ଯଦି ଏଚ୍ଏମ୍ପିଭିର କୌଣସି ଲକ୍ଷଣ ଦୃଶ୍ୟମାନ ହୁଏ, ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସଂକ୍ରମଣର ଆଶଙ୍କା କମାଇବା ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧନ୍ତୁ। ନିୟମିତ କବାଟ ହ୍ୟାଣ୍ଡେଲ, ଲାଇଟ୍ ସୁଇଚ୍ ଏବଂ ସ୍ମାର୍ଟଫୋନ୍ ସଫା କରନ୍ତୁ। ଲକ୍ଷଣ ଦେଖାଯାଉଥିବା ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଏହା ବ୍ୟତୀତ ଯେତେ ସମ୍ଭବ କିମ୍ବା ଅତି ଜରୁରୀ କାମ ନଥିଲେ ନିଜ ଘରେ ରହିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ଏଡ଼ାଯାଇପାରିବ। ଯଦି ଆପଣ ଛିଙ୍କୁଛନ୍ତି କିମ୍ବା କାଶୁଛନ୍ତି, ତେବେ ଆପଣଙ୍କ ପାଟିରେ ଟିସୁ ରଖନ୍ତୁ ଓ ଯଦି ଆପଣଙ୍କ ପାଖରେ ସେହି ସମୟରେ ଟିସୁ ନାହିଁ, ତେବେ ହାତ ଦେଇ ଛିଙ୍କି ପାରିବେ। ଯଦି ଆପଣ କୌଣସି ଟିସୁ ବ୍ୟବହାର କରିଛନ୍ତି, ଯଥାଶୀଘ୍ର ଏହାକୁ ନିଷ୍କାସନ କରନ୍ତୁ। ଯଦି ଆପଣ ଏପରି ନ କରନ୍ତି, ଏଥିରେ ଥିବା ଜୀବାଣୁ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିପାରେ। ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ହ୍ୟାଣ୍ଡସେକ୍ରୁ ଦୂରେଇ ରୁହନ୍ତୁ ଓ ଏହା ବଦଳରେ ନମସ୍ତେ ପରି ନିରାପଦ ଅଭିବାଦନ କିମ୍ବା ହାଇ ଭଳି ଭଙ୍ଗୀ ଆପଣାଇ ପାରିବେ। ମିଳିଥିବା ସୂଚନାନୁସାରେ, ପିଲା, ବୃଦ୍ଧ ଓ ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କୁ ଏହି ରୋଗ ଆକ୍ରାନ୍ତ କରିବାର ଆଶଙ୍କା ଅଧିକ। ତେଣୁ ପିଲାମାନଙ୍କୁ ଏଥିରୁ ରକ୍ଷା କରିବା ଦାୟିତ୍ୱ ଅଭିଭାବକଙ୍କର। ଦୁର୍ବଳ ପ୍ରତିରୋଧକ ଶକ୍ତି ଓ ରୋଗାଗ୍ରସ୍ତ ଲୋକଙ୍କ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଶାରୀରିକ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ। ଏସବୁ ସତର୍କ ସୂଚନା ଜଣେ ଆପଣାଇଲେ ସହଜରେ ଭାଇରସରୁ ନିଜକୁ ରକ୍ଷା କରିପାରିବ। କରୋନା ଭଳି ଏକ ବଡ଼ ମହାମାରୀରୁ ବର୍ତ୍ତିବା ପରେ ଏହି ସାଧାରଣ ସତର୍କତା ଏକ ପ୍ରକାରର ଅଭ୍ୟାସରେ ପଡ଼ିଯାଇଛି, ଯାହା ବର୍ତ୍ତମାନ ଆପଣଙ୍କୁ ଏଚ୍ଏମ୍ପିଭି ଭାଇରସରୁ ସଂକ୍ରମିତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ।